Hello everyone, welcome to my mini vlog. First ତ ମୋ ତରଫରୁ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେହେତୁ ଆଜି ଏତେ ପବିତ୍ର ଦିନଟା, ସେଇଥିପାଇଁ ମୁଁ ଏବେ ସକାଳୁ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇସାରିଛି। ଆଉ କ'ଣ କ'ଣ ସବୁ ହେଉଛି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଏଇଠି ଫାଷ୍ଟ ସକାଳୁ ଉଠିକି ଆମେ ସମସ୍ତେ ଚଉରାକୁ ବଢ଼ିଆ ଭାବରେ ସଜେଇ ଦେଇଥିଲୁ ଆମ୍ବ ପତ୍ର ଆଉ ଡାଳରେ। ତାପରେ ଆ ଭିତରେ ମୋ ଜେଜେମା ସବୁ ଜିନିଷ ପ୍ରିପେୟାର କରିଦେଇଥିଲା, ଯେଉଁଟାରେ କି ଚଉରା ପୂଜାରେ ୟୁଜ୍ ହେବ। ଆଉ ଯେହେତୁ ମୁଁ ସେତେବେଳକୁ ଗାଧେଇ ନଥିଲି, ତ ମୋ ଜେଜେମା ହିଁ ଏଇଠି ଚଉରାରେ ଝୋଟି ପକେଇଥିଲା। ସବୁ କାମ ସାରି ସାରିଲା ପରେ ଏଇଠି ମୋ ପାପା ଷ୍ଟାର୍ଟ କରିଦେଇଥିଲେ ଚଉରାର ପୂଜା। ଆଉ ଯେହେତୁ ବହୁତ ବର୍ଷ ପରେ ମୁଁ ପଣା ସଂକ୍ରାନ୍ତିରେ ଘରେ ଅଛି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି କି ଆମ ଆଡ଼େ କେମିତି କ'ଣ ପଣା ସଂକ୍ରାନ୍ତିରେ ଚଉରା ପୂଜା ହୁଏ। ଆଉ ଏଇଠି ଯାହା ବି ବିଧିବିଧାନ ଅନୁସାରେ ମୋ ପାପା ପୂଜା ସମ୍ପନ୍ନ କଲେ। ଆଉ ଏଇଠି ହେଇଥିଲା ଚଉରାରେ ଲାଗିବା ପାଇଁ ଭୋଗ। ପୂଜା ସରିଲା ପରେ ଏଇଠି ଆମର ଠେକି ସ୍ଥାପନା ହେଲା। ଠେକି ସ୍ଥାପନା ପରେ ଠେକିରେ ପାଣି ଦିଆହେଲା। ଆଉ ଏଇଠି ଏବେ ଚଉରା ପୂଜା କମ୍ପ୍ଲିଟ୍ ବି ହେଇଯାଇଛି। ଆମ ଆଡ଼େ ତ ପଣା ସଂକ୍ରାନ୍ତିରେ ଏମିତି ପୂଜା ହୁଏ। ଆପଣମାନଙ୍କ ଆଡ଼େ କେମିତି ପୂଜା ହୁଏ, ସିଓର କମେଣ୍ଟ କରିକି କହିବେ। ଘରେ ଯେହେତୁ ଏବେ ଆମର ପୂଜା ସରିଗଲା, ତ ଏବେ ମୁଁ ବାହାରିଛି ଗୋଟେ ଜାଗାକୁ। କୁଆଡ଼େ ଯାଉଛି, ସେଇଟା ଆପଣମାନଙ୍କୁ ସେଇଠି ପହଞ୍ଚି ସାରିଲା ପରେ ଦେଖେଇବି। ଆଉ ଏଇ ହନୁମାନ ମୂର୍ତ୍ତିଟା ହେଉଛି ଆମ ଗାଁ ଛକରେ ଥିବା ହନୁମାନଙ୍କର ମୂର୍ତ୍ତି। ଆଉ ଯେହେତୁ ମୁଁ ବହୁତ ବର୍ଷ ପରେ ଏଇ ଦିନରେ ଆଜି ପ୍ରେଜେଣ୍ଟ ଅଛି, ଫାଷ୍ଟ ଯାଇକି ମୁଁ ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ କରିଦେଲି। ଆଉ ଲୋକ ବି ବହୁତ ଗହଳି ହେଇଥିଲେ, କିନ୍ତୁ ଏଇ ପାଖରେ ସେତେବେଳେ ଲୋକ ଫାଙ୍କା ଥିଲେ। ତ ବଜରଙ୍ଗବାଲି ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦେନ୍ ଦର୍ଶନ କରିସାରିଲା ପରେ ଏଇଠି ମୁଁ ପଳେଇ ଆସିଥିଲି। ମୋ ଦାଦା ଝିଅ ଏଇଠି ପଣା ଦେଉଥିଲା, ମାନେ ଯେଉଁଟା ଦହିରେ ତିଆରି ହେଇଥିଲା। ତ ଡେରି ନ କରିକି ମୁଁ ଆଗ ଟିକେ ପଣା ପିଇଦେଲି। ପଣା ପିଇ ସାରିକି ଏଇଠି ଖାଇବା ଟାଇମ୍ ହେଇଯାଇଥିଲା। ଆଉ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ, ଯେଉଁଟାକି ହେଇଥିଲା ଖେଚୁଡ଼ି, ଡାଲମା ଆଉ କ୍ଷୀରି। ଠାକୁରଙ୍କ ପ୍ରସାଦ ଖାଇସାରିଲା ପରେ ପୁଣି ଥରେ ତିଆରି ହେଲା ବେଲପଣା। ଆଉ ପଣାକୁ ବା କିଏ ଛାଡ଼ିବ? ତ ଏଇଟା ଥିଲା ପଣା ସଂକ୍ରାନ୍ତିର ପାର୍ଟ ୱାନ୍। ଆଉ ପାର୍ଟ ଟୁରେ କ'ଣ କ'ଣ ସବୁ ହେଇଛି, ପାର୍ଟ ଟୁରେ ମୁଁ କୁଆଡ଼େ ଯାଇଛି, ସେଇଟା ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye.